Hello guys, welcome to back my Sunday mini vlogs. ଆଜି କୃଷ୍ଣାବତାର ଦେଖିଯିବା ପୂର୍ବରୁ ମୁଁ କାହିଁକି ମୋ ମୁଡଟା ଏମିତି ଅପସେଟ୍ ହେଲା, ଆସନ୍ତୁ ଦେଖିବା। ସକାଳୁ ସକାଳୁ ଆଜି ମୁଁ ଜଲ୍ଦି ଉଠି ଯାଇଥିଲି ବୋଲି ମୁଁ ପଳେଇଥିଲି ଟିକେ ନନଭେଜ କିଣିବାକୁ। ଯେହେତୁ ଆଜି ସଣ୍ଡେ ଥିଲା, ଟିକେ ମାଛ, ମାନେ ଜିଅନ୍ତା ମାଛ କିଣି ମୁଁ ପୁଣି ରୁମକୁ ଫେରି ଆସିଥିଲି। ଯେହେତୁ ମତେ ଆଜି ଟିକେ ଦହି ପଖାଳ ଖାଇବା, ଯେହେତୁ ଟାଇମ୍ ସେତେବେଳେ 10ଟା ହେଇଯାଇଥିଲା, ଡାଇଗ୍ନୋଷ୍ଟିକ୍ ପାଖରେ ଗୋଟେ ଭଲ ବ୍ରେକଫାଷ୍ଟ ମିଳେ, ଆମେ ସେଠି ଖାଇବାକୁ ପଳେଇ ଆସିଥିଲୁ। ଖାଇସାରିକି ଆମେ ଡାଇଗ୍ନୋଷ୍ଟିକ୍ ଗଲା ବାଟରେ ଏଠି ପ୍ରତି ରବିବାର ଦିନ ଆମର ଦହିପଣା ବଣ୍ଟନ କରାଯାଏ। ଭାଇମାନଙ୍କୁ ହଜାର ସାଲ୍ୟୁଟ୍। ଏତେ ଖରାରେ ଦହି ପାଣି ବାଣ୍ଟିବା, ଲୋକମାନଙ୍କୁ ଖୁସି କରିବା, ବହୁତ ବଢିଆ। ତାପରେ ମୁଁ ରୁମକୁ ଫେରି ଆସିଥିଲି। ଫାଇନାଲି ଆମେ ରେଡି ହେଇଗଲୁ ଯିବା ପାଇଁ ମହାରାଜା ସିନେମା ହଲ୍, କୃଷ୍ଣ ଅବତାର ଦେଖିବା ପାଇଁ। ବୋଲୋ ଜୟ ଶ୍ରୀ କୃଷ୍ଣ। ତାପରେ ମୁଁ ଟିକେ ରେଡି ହେଇକି ପୁରା ବାହାରି ଯାଇଥିଲି ଉମା ଘର ଟିକେ, ମାନେ ସେଠୁ ଆମେ ସାଙ୍ଗ ହେଇକି ଯିବୁ। ଆପଣ ମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଆଜି ବହୁତ ଖୁସି। ଏମିତି ମତେ ଭଲ ପାଇବା ଦେଇଦିଅନ୍ତୁ। ତାପରେ ମୁଁ ଫାଇନାଲ ପହଞ୍ଚି ଯାଇଥିଲି, ଆମର ମୁମାଙ୍କ ଘରଠି ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ବେଳକୁ ମୁମା ପଳେଇଥିଲେ ମାର୍କେଟ। ତ ମୁଁ ଅପେକ୍ଷା କଲି, ଅପେକ୍ଷା କଲି, 5 ମିନିଟ୍ ପରେ ମୁମା ଆସି ଯାଇଥିଲେ। ତାପରେ ଆମେ ଟିକେ ହସ ମଜା ଖୁସି କରି ସମସ୍ତେ ଏକାଠି ହେଇକି ଟିକେ ବାହାରିଥିଲୁ। ଦେଖନ୍ତୁ। ଫାଇନାଲି ଗୋଟେ ଲୋକକୁ ବୁଝେଇ ବୁଝେଇ ସେ ଆସିଲାନି। ତାକୁ ମିଛ କଥା କହୁଛନ୍ତି ଠାକୁରଙ୍କ ଫିଲ୍ମ ଆସ ଦେଖିଯିବ ବୋଲି, କିନ୍ତୁ ମୋର ସେଥିରେ ମତଲବ ନାହିଁ। ମୋର କେମିତି ହଁ, ମୋର ଡ୍ରାଇଭିଂ ଲାଇସେନ୍ସ ହେଇଛି, ମୋ ଗାଡ଼ିଟାକୁ ଭିଡ଼ିକି ନଉଛି। ହସ ଖୁସି ମଜା ପରେ ଆମେ ପହଞ୍ଚି ଯାଇଥିଲୁ ମହାରାଜା ସିନେମା ହଲରେ। ଆଉ ସେଠି ଗଲାବେଳକୁ ଆମ ଟାଇମ୍ ଯେହେତୁ ଓଭର ହେଇଯାଇଥିଲା, ଆମେ ଜଲ୍ଦି ଜଲ୍ଦିରେ କଣ କରୁଥିଲୁ, ଭିତରକୁ ଏଣ୍ଟ୍ରି କରିଥିଲୁ। ପ୍ରଥମ ଥର ପାଇଁ ଆମେ 5 ମିନିଟ୍ ପୂର୍ବରୁ ହିଁ ପହଞ୍ଚି ଯାଇଥିଲୁ ସିନେମା ହଲରେ। ଦେଖନ୍ତୁ ସିନେମାର କେତେ ବଢିଆ ଆସ, ମାନେ ଏ ସିନେମାଟା ଏତେ ଭଲ ହେଇଛି, ତମେ କାନ୍ଦି କାନ୍ଦି ତମ ଆଖି ଲାଲ ହେଇଯିବ। ଏଥିରେ ପୁରା ସତ୍ୟଭାମା ମାଙ୍କର ପୁରା ଟୋଟାଲ ଷ୍ଟୋରିଟା କହିଛନ୍ତି। ମୁଁ ତ ଦେଖନ୍ତୁ, ମୋ ଚେହେରା ଦେଖନ୍ତୁ, ପୁରା ମୋ ଆଖି ଦେଖନ୍ତୁ, ପୁରା ଲାଲ ପଡିଯାଇଥିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ମାନେ ଆଖିରୁ ଏକା ଧାରା ଲୁହ ହୋଇଥିଲା। ତାପରେ ମୋ ଭାଇଙ୍କୁ କହିଥିଲି, ଭାଇ, ମତେ ଟିକେ କୋଲ୍ଡ କଫି ଦରକାର। ଭାଇ ଯାଇକି କୋଲ୍ଡ କଫି ନେଇ ଯାଇଥିଲେ। Thank you Tapas ଭାଇ, ମଝିରେ କୋଲ୍ଡ କଫି ଆଣିକି ଦେଇଥିବାରୁ ଲଟ୍ସ ଅଫ୍ thanks. ପଛରେ ପାଟି କରିବେନି ତମ ନାଁ ନେଇଛି ବୋଲି। ତେଣୁ ମୋ ମୁହଁ ଦେଖି ଆପଣ ଜାଣିପାରୁଥିବେ କି ସିନେମାଟା କେତେ ଭଲ ହେଇଥିଲା। ମୁଁ ବହୁତ ଏନ୍ଜୟ କରିଛି ଆଉ ଗାଇଜ, ଆମର ଭଲ ଲାଗିଲା। ସରିଗଲା ବର୍ତ୍ତମାନ କୃଷ୍ଣାବତାର ଦେଖା। କେତେ ଲାଗିଲା? ତୁମେ କୁଆଡେ ଆଇଛ? ମାମା, ଶୁଣ, କାହାର ରୋଲଟା ବେଶୀ ଭଲ ଲାଗିଲା? ଆଜିର ମିନି ବ୍ଲଗ୍ସଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ହଁ, ମନେ ରଖିବେ, ୟାର ଫୁଲ୍ ଭିଡିଓଟା ମୋ ୟୁଟ୍ୟୁବ ଚ୍ୟାନେଲରେ ଅଛି, ଯାଇକି ନିଶ୍ଚିତ ଦେଖିବେ ଆଉ ଗୋଟେ ଲାଇକଟେ କରିବେ। ଆଜି ସରୋଜ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ସଣ୍ଡେରେ ଗୋଟେ ବଢିଆ ଏପିସୋଡ। ଟାଟା, ଜୟ ଶ୍ରୀକୃଷ୍ଣ।